नमस्कार जिला रिपोर्ट को स्वागत करुछि मुस्निग्धा। शिव पंचाक्षर मंत्र रे मुखरित गगन पवन बोलबम हर हर बम ध्वनि रे उछुळुछि शैव पीठ। श्रावण मासर प्रथम सोमवार रे राज्यर विभिन्न शैव मंदिर रे लागिछि श्रद्धालुंकर भिड़। पाणी झाळिबा पई लंबा धाड़ी रे ठिया होइछंती कावड़िया। राज्यर प्रमुख शैव पीठ रे श्रद्धालुंक पई होइछि स्वतंत्र व्यवस्था। रीतिनीति अनुजाई पूजा अर्चना परे श्रद्धालु माने लंबा धाड़ी रे जाई महादेवंक मुंड रे जळलाघि करिछंती। विश्वास रही शिवंक पाखरे श्रद्धा एवं निष्ठार सह जळलाघि कले समस्त मनस्कामना पूरण होइथाय। सबडा नयागढ़ शरणकूल रे लड़ुबाबांक मंदिर रे कावड़ियांकर गहळी लागिछि। 7000 रु अधिक कावड़ियांकर समागम होइछि मंदिर रे। सेथिमध्यरु 1000 महिला कावड़िया रहिछन्ति। राती 2टा रे बाबांक पाखरे नीतिकांति कराजिबा परे कावड़िया माने लंबा लाइन रे जाय बाबांक पाखरे जळलाघि करिछन्ति। महिला कावड़ियांक पई मंदिर प्रशासन पक्षरु स्वतंत्र व्यवस्था ग्रहण करा जायछि। श्रृंखलित दर्शन पई बैरिकेड रो व्यवस्था रहिछि। मंदिर परिसर रे पुलिस मध्यम मुतयन रहिछन्ति। पवित्र श्रावण मासर सोमवार दिन महानदी जल आनी लड़ुबाबा पाखे लागले पुण्य मिलता है। ये विश्वास नहीं राज्यर विभिन्न स्थानों छुट्टी आसुच्ची बाबा पाखक कावड़िया भक्त मैंने सीधा सड़क आलोचना करवा। ये कावड़िया भक्त मैंने किभली भाव में निष्ठार सह बाबा दर्शन कर जल लाग कर आसन सीधा सड़क आम पाखे किसी कावड़ी अच्छे सहित आलोचना करवा। कहुत भाई आप जो आवड़िया मैंने आबा दर्शन कले लड़ुबाबा कौन विश्वास कि विश्वास नहीं कौ दिन बहुत बहुत धन्यवाद आम लड़ुबाबा आसो बहुत जिले बुले कि हाँ बहुत बहुत धन्यवाद। दर्शन ठीक रे हाँ ठीक से है ठीक से आम कल रात 11 बजे घर बाहर आ 4:30 बजे पहुँची छू आनी ढल बहुत खुशी लगुच बहुत भल हाँ मानसिक कर मानसिक कर पलिथिन व्यवहार कर सरकार पलिथिन व्यवहार को बंद कर पलिथिन व्यवहार करना सीधा से सहित आलोचना करवा। जो पलिथिन बर्तमान पलिथिन बैल ही जाइए कि आपने देखुन किसी कावड़िया भक्त मैंने जो पलिथिन नहीं कि आसुँचे ना ना नहीं ना किसी भक्त आणुँचे किसी भक्त आणुना जी बुझा लगे से आणुना आने कथ नुह कि पलिथिन बैन है भल आम भल समाज पे भल परेश बहुत भल बहुत बढ़िया आज्ञा बहुत बढ़िया लगे बहुत बढ़िया बहुत भल परेश बहुत भल लगे बहुत दृष्टि गजराजपुर गाँव रूम आसलू बहुत भल लगे ना मानसिक मुझे आसवा तो प्राय 8-10 वर्ष हो गला आते जाए मुझे आसी पार्थि आसुवे एमती बाबा पाख को सब बेले सब वर्ष आसवाई चेष्टा करी ना मो मानसिक तो आई मानसिक पूरा है मुसवाई पूरा चेष्टा कर सीधा सड़क से सहित आलोचना करवा। जेहेतु श्रावण मास रोच प्रथम सोमवार सोमवार पर लड़ुबा पीठ भी उत्सव मुख रही जो रही कावड़िया किसी महिला कावड़िया अच्छे से सहित भी आलोचना करवा। कौन कह कंटेलर मजा लगे महानदी रू पानी उठेलु एठी आणिकी लड़ुबाबा ढाललु मोर मानसिक थिला मो झीर देह भल हो गले मुझे पानी ढाली बाबा मो गुहारी शुणसिंदी आउ बाबा आणिकी मो कह अनुसार पानी आणिकी ढालची। रास्ते आसला बेले बहुत कष्ट हेले भी बहुत मजा लगुच कहीं बहुत लोक यात्री आसुछंती तांको संगे मिसिकी आणिकी पानी ढालिबा आउ से रास्ता सारा जो बोल बम हर हर बम डाक ए सब जिनस को लेकिन बहुत खुशी लगे। ठार मुहर जो लड़ुआ पाखे बोल बम हर हर बम पूरा लड़ुआ परेश फाटी पड़ू एपटे कहवा निश्चिंत जो श्रावण मासर प्रथम सोमवार जेहेतु भक्त मान ना उत्साह देखा मिली शांति श्रृंखला सह कावड़िया भक्त मैंने लंबा लाइन जाए लड़ुआ पाखे जल लागि करछन्ति। नयागढ़ जिला लड़ुआ पीठ नवकिशोर मिश्र न्यूज 18 ओडिया। बालेश्वर जिलार प्रसिद्ध शैवपीठ बाबा पंचलिंगेश्वर पीठ से कावड़िया मानंकर भिड़ लगाई घाटर जल उठाई आरंभ कर जलाभिषेक पर्यंत समस्त नीति शांति श्रृंखला चली जलाभिषेक लगे पंचलिंगेश्वर पीठ से 15000 अधिक भक्तों समागम हो छोटर बड़ सभी धाड़ी जा महादेव को जलालाघि कर मंदिर में शांति श्रृंखला रक्षापी मंदिर ट्रस्ट पक्ष व्यापक व्यवस्था कर अच्छा परवर्ती खबर को दुर्घटना रे कावड़िया मृत ब्रह्मपुर 16 नंबर जातीय राजपथर रंडा चक रे दुर्घटना घटी पानी नहीं जीवा बेले अजणा गाड़ी धक्कारे जणे कावड़िया मृत्यु घटी मृतक हेले भिकारी बेहरा घर केउट सुनापुर गांव गोलंथरा थाना पुलिस मृतदेह जबत करने घटनार तदंत चल
ସେପଟେ ଛତ୍ରପୁର ନିକଟରେ ମଧ୍ୟ ଅନ୍ୟ ଏକ ଦୁର୍ଘଟଣାରେ ଦୁଇ କାଉଡ଼ି ଆହତ ହୋଇଛନ୍ତି। ଦୁଇ ଜଣଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଗଞ୍ଜାମ ସେରଗଡ଼ ଗୋଠ ଗାଁରେ ଗୁଳିକାଣ୍ଡ। ଗୁଳିମାଡ଼ରେ ଯୋଗୀ ସ୍ୱାଇଁ ନାମକ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ ଯୋଗୀଙ୍କୁ ବ୍ରହ୍ମପୁରରୁ ବିଶାଖାପାଟନା ନିଆଯିବା ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଛି। ଆହତ ଯୋଗୀଙ୍କ ଛାତିରେ ଦୁଇଟି ଗୁଳି ବାଜିଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଗାଁର ପୂର୍ବତନ ସରପଞ୍ଚ ଶିବରାମ ସେଠି ଏବଂ ତାଙ୍କର ଅନ୍ୟ ଦୁଇ ସହଯୋଗୀ ଯୋଗୀଙ୍କ ଉପରକୁ ଗୁଳିମାଡ଼ କରିଥିବା ଅଭିଯୋଗ ହୋଇଛି। ଯୋଗୀଙ୍କ ନାଁରେ ପୂର୍ବରୁ ମଧ୍ୟ ବିଭିନ୍ନ ଥାନାରେ ଅପରାଧିକ ମାମଲା ରହିଛି। ତେବେ ଗୁଳିକାଣ୍ଡ ପରେ ଅଭିଯୁକ୍ତମାନେ ଫେରାର ଅଛନ୍ତି। ସେରଗଡ଼ ଥାନା ପୁଲିସ୍ ଘଟଣାର ତଦନ୍ତ ଚଳାଇଛି। ଭଦ୍ରକ ଜିଲ୍ଲା ଧାମନଗର ଥାନା ଦଇପୁରରେ ଦମ୍ପତିଙ୍କୁ ସଂଘବଦ୍ଧ ଆକ୍ରମଣ। କିଛି ଦୁର୍ବୃତ୍ତଙ୍କ ଆକ୍ରମଣରେ ସ୍ତ୍ରୀର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀର ବର୍ତ୍ତମାନ ସୁଦ୍ଧା ପତା ମିଳୁନାହିଁ। ଖବର ପାଇ ଦାମନଗର ପୁଲିସ୍ ଘଟଣାର ତଦନ୍ତ ଚଳାଇଛି। ଗତକାଲି ରାତିରେ ଦୟପୁର ଗାଁରେ ରବୀନ୍ଦ୍ର ବେହୁରିଆ ଏବଂ ତାଙ୍କର ପତ୍ନୀ ଭକ୍ତିଲତାଙ୍କୁ କେତେକ ଦୁର୍ବୃତ୍ତ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକେ ଘର ଭିତରୁ ଭକ୍ତିଲତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଭଦ୍ରକ ଜିଲ୍ଲା ହସ୍କିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ହେଲେ ସ୍ୱାମୀ ରବୀନ୍ଦ୍ରଙ୍କର ପତା ମିଳୁନାହିଁ। ତାଙ୍କୁ ଦୁର୍ବୃତ୍ତମାନେ ଉଠାଇ ନେଇଥିବା ସନ୍ଦେହ କରାଯାଉଛି। ଘଟଣା ପଛରେ କ'ଣ କାରଣ ରହିଛି ସେ ନେଇ ପୁଲିସ୍ ଖୋଳତାଡ଼ ଚଳାଇଛି। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ବର୍ତ୍ତମାନ ସ୍ଥିତି ଆପଣ କିଭଳି ଦେଖୁଛନ୍ତି? କୋଉ ପରିସ୍ଥିତିରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଏବଂ ସ୍ଥାନୀୟ ଲୋକମାନେ କ'ଣ କହୁଛନ୍ତି? ଦେଖନ୍ତୁ, ଘଟଣା ଘଟିଛି ଆମର ଦୟପୁର ପଞ୍ଚାୟତ, ଦୟପୁର ପଞ୍ଚାୟତ ତାସୁଟ ଗାଁରେ। ସେ ଯାହା ଗାଁ ଲୋକଙ୍କ ଅଭିଯୋଗ, ତା ଯୋଉ ଛୋଟ ଝିଅଟିର ଯୋଉ ଅଭିଯୋଗ ଅଛି, ଗୋପୀନାଥ ମହାନ୍ତି ବୋଲି ଜଣେ ବ୍ୟକ୍ତି, ତାଙ୍କ ଯୋଉ ଗତକାଲି ରାତିରେ ତାଙ୍କ ଘରକୁ ଆସିଥିଲେ ଏବଂ ଘରେ ପଶି ତାଙ୍କ ଯୋଉ ମାନେ ଯିଏ ଅଛନ୍ତି ଭାରତ ରେଉରିଆଙ୍କୁ ଏକ ପଥର ସାହାଯ୍ୟ ତା ମୁଣ୍ଡକୁ ପିଟିଥିଲେ ଏବଂ ତାଙ୍କୁ ରକ୍ତାକ୍ତ କରୁଥିଲେ। ଏବଂ ଯାହା ସ୍ଥାନୀୟ ଲୋକମାନେ ତାକୁ ମେଡିକାଲ ନେଇଥିଲେ ଏବଂ ମେଡିକାଲ ତାଙ୍କ ମୃତ୍ୟୁ ଘଟୁଛି। କିନ୍ତୁ ଅନ୍ୟ ପରେ କହିବାକୁ ଗଲେ ଯିଏ ଅଛନ୍ତି ରବୀନ୍ଦ୍ର ବେହୁରିଆ ଗତକାଲଠୁ ନିଖୋଜ ଅଛନ୍ତି ଏବଂ ତାଙ୍କ ଖୋଜ କଣ ମିଳୁନାହିଁ। ତ ଗାଁ ଲୋକଙ୍କର ଏବଂ ପୋଲିସର ବୟାନ ମୁତାବକ ଯେ ଗୋପୀନାଥ ମହାନ୍ତି ପୁରା ଏକ ଅସାମାଜିକ ବ୍ୟକ୍ତି, ତାଙ୍କର ଗାଁ ସମସ୍ତଙ୍କ ବାଦବାଦ ଲାଗିଥାଏ। ତେଣୁକରି ସେ ଯେତେବେଳେ ଗତକାଲି ରାତିରେ ତାଙ୍କ ଘରକୁ ଆସିଥିଲେ, ଏ ସମୟରେ ସେ ତାଙ୍କ ମା ଭାରତ ବେହୁରିଆ ଏବଂ ରବୀନ୍ଦ୍ର ବେହୁରିଆକୁ ଆକ୍ରମଣ କରୁଥିଲେ ଏବଂ ସେଇ ଘଟଣା ପଟୁ ରବୀନ୍ଦ୍ର ବେହୁରିଆ ବର୍ତ୍ତମାନ ନିଖୋଜ ଅଛନ୍ତି। ତାଙ୍କ କୌଣସି ଖୋଜ ଖବର ମିଳୁନାହିଁ ଏବଂ ପୋଲିସ ସେଇ ଘଟଣା ତଦନ୍ତ କରୁଛି। ସେଇଟା ତେବେ ପାର୍ଥ, ବର୍ତ୍ତମାନ ରବୀନ୍ଦ୍ର କେଉଁଠାରେ ଅଛନ୍ତି ଏବଂ ତାକୁ ନେଇକି ପୋଲିସ ଇନଭେଷ୍ଟିଗେସନ କ'ଣ କହୁଛି? ଏବଂ ଏହା ପ୍ରଥମ ଘଟଣା ନା ଏହା ପୂର୍ବରୁ ମଧ୍ୟ ଏମାନଙ୍କୁ ଏଭଳି ଭାବେ ଧମକ ଚମକ ଦିଆଯାଉଥିଲା? ସ୍ଥାନୀୟ ଲୋକମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି? ଦେଖନ୍ତୁ, ସ୍ଥାନୀୟ ଲୋକଙ୍କର ଯୋଉ କହିବା କଥା ହେଲା ଯେ ଗୋପୀନାଥ ମହାନ୍ତି ବ୍ୟକ୍ତି, ସେ ଗୋପୀନାଥ ମହାନ୍ତି ଜଣେ ଅସାମାଜିକ ବ୍ୟକ୍ତି, ଗାଁର ସମସ୍ତ ସହିତ ତାଙ୍କର ବାଦ ବିବାଦ ଲାଗି ରହିଥାଏ ଏବଂ ବିଭିନ୍ନ ସମୟରେ ସେ ଗାଁର ଅପ୍ରୀତିକ ପଥ ସୃଷ୍ଟି କରେ। କିନ୍ତୁ ଗତକାଲି ସେ ଆସିଥିଲେ ରବୀନ୍ଦ୍ର ବେହୁରିଆ ଘରକୁ ଆସିଥିଲେ ଏବଂ ରବୀନ୍ଦ୍ର ବେହୁରିଆ ଘରକୁ ଆସି ତାଙ୍କ ସହିତ ଯୁକ୍ତ ଲାଗିଥିଲା, ଆଟାଚ ହୋଇଥିଲା ଏବଂ ଏକ ଶ୍ଳୋକ ମାଧ୍ୟମରେ ସେ ଭାରତ ବେହୁରିଆ ଆକ୍ରମଣ କରୁଥିଲେ। ସେଇଟା ତାଙ୍କ ଅପ୍ରୀତିକ ପଥ ହୋଇଥିଲା ଏବଂ ତାଙ୍କୁ ମେଡିକାଲ ଉଠିଥିଲା। ତେବେ ପୋଲିସ କହିବା କଥା ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି ଏବଂ ଯେ ରବୀନ୍ଦ୍ର ଯିଏ ବର୍ତ୍ତମାନ ତାଙ୍କର ପତା ମିଳୁନାହିଁ ତାଙ୍କୁ ଧରିବା ପାଇଁ ମଧ୍ୟ ପୁଲିସ୍ ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ପାର୍ଥ ସାରଥୀ ନାୟକ ଥିଲେ ଆମ ପ୍ରତିନିଧି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ। ବର୍ଷାରେ ବୁଡ଼ିଲା ବସ୍। ପ୍ରବଳ ବର୍ଷାରେ ରାସ୍ତାରେ ପାଣି ଜମା ହେବା ଫଳରେ ଏକ ଯାତ୍ରୀବାହୀ ବସ୍ ବୁଡ଼ିଯାଇଛି। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଭାବେ ବସ୍ଟି ବୁଡ଼ି ରହିଛି ବର୍ଷା ପାଣିରେ। ଖୋର୍ଦ୍ଧା ଜଟଣୀ ଭୂତଳ ରାସ୍ତାର ଏହି ଦୃଶ୍ୟ ପ୍ରବଳ ବର୍ଷା ଯୋଗୁଁ ସୃଷ୍ଟି ହୋଇଛି ଏଭଳି ପରିସ୍ଥିତି। ବସ୍ ସହ ଏକ ହାଇୱା ମଧ୍ୟ ପାଣିରେ ବୁଡ଼ିଯାଇଛି। ତେବେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ବର୍ଷା ଯୋଗୁଁ ଭୂତଳ ରାସ୍ତାରେ ଅନେକ ସମୟରେ ଏଭଳି ପରିସ୍ଥିତି ସୃଷ୍ଟି ହେଉଥିଲେ ମଧ୍ୟ କୌଣସି ସମାଧାନ କରାଯାଉନଥିବା ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ବର୍ଷା ପରେ ଦୀର୍ଘ ସମୟ ଧରି ଖୋର୍ଦ୍ଧା ପିପିଲି ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ମହାନଦୀକୁ ଟ୍ରକ୍ ଖସିବାର ଦିନକ ପରେ ବି ନିଖୋଜ ଡ୍ରାଇଭର ଏବଂ ହେଲ୍ପରଙ୍କର ପତା ମିଳୁନାହିଁ। ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ ପକ୍ଷରୁ ଆଜି ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗତକାଲି ରାତି ହେବା ଯୋଗୁଁ ଉଦ୍ଧାର କାର୍ଯ୍ୟ ବନ୍ଦ ରହିଥିଲା। ଜଗତସିଂହପୁର ପାରାଦୀପ ଚଣ୍ଡିଖୋଲ ରାସ୍ତାର ଭୂତଳ ମୁଣ୍ଡାଇ ପୋଲରୁ ମହାନଦୀକୁ ଗତକାଲି ଏକ 14-ଚକିଆ ଟ୍ରକ୍ ଖସିପଡ଼ିଥିଲା। ଟ୍ରକ୍ଟି ଚଣ୍ଡିଖୋଲ ଆଡ଼କୁ ଯାଉଥିବା ବେଳେ ଭୂତମୁଣ୍ଡେଇ ପୋଲରେ ଭାରସାମ୍ୟ ହରାଇ ବାମପଟକୁ ପ୍ରାୟ 40 ଫୁଟ ତଳକୁ ଖସିପଡ଼ିଥିଲା।
तेरे ट्रक ड्राइवर अजित मंडल निखोज रही। निखोज ड्राइवर अजित स्थानीय उदयभट अंचल जमापड़ घटनास्थल स्थानीय लोक पुलिस और अग्निशम विभाग और ओड्राफ टीम पहुंच खोजाखोजी जारी रखी। श्रीमंदिर रत्नभंडार चाबी होजिबा प्रसंगे आज बसव गुरुत्वपूर्ण बैठक। पुरी में सर्किट हाउस में बसव कमिशन को प्रथम बैठक। जस्टिस रघुवीर दास अध्यक्षत बैठक अनुषित हो विभिन्न तथ्य एवं कागजपत जांच करिपारंती कमिशन। चाबी होजिबा नहीं राज्य सरकार कमिशन को तदंत भार देते एने कमिशन सत्यपाठ आह्वान करते। गत 25 तारीख में शेष हो सत्यपाठ दाखल अवधि। आज राज्य कैबिनेट गुरुत्वपूर्ण बैठक संध्या सचिवालय में मुख्यमंत्री अध्यक्षत बैठक बस। राज्य खाद्य सुरक्षा बिल में विधिवत भाव मोहर बाजि। एथसह अनेक गुरुत्वपूर्ण प्रसंगे बैठक में आलोचना हो पाए। क्यों क्यों प्रस्ताव उपर आलोचना हो सेने निर्दिष्ट सूचना मिल पारे ना। दृष्टिहीन छात्रछात्रीों पर खुशी खबर। ब्रह्मपुर में राज्यर एकमात्र कंप्यूटरीकृत ब्रेल मुद्रालय प्रथम थर पर छपा जा विभिन्न प्रकार आईन पुस्तक। सरकार पक्ष मोट 37 पुस्तक तालिका प्रस्तुत कर वर्तमान सुधा 20 पुस्तक छपा कार्य शेष हो सारी। ब्रह्मपुर में कंप्यूटरीकृत ब्रेल मुद्रालय छपा चली दृष्टिहीनों आईन बही। आगर शुणी शुणी आईन कानून जानुले एवे किंतु ब्रेल रे छपा बही पढ़े। विभिन्न विभाग पर आवश्यक मोट 37 प्रकार आईन कानून संपर्कित पुस्तक गुड़िक एठारे छपा जिवो। एपर्यंत 20 पुस्तक छपा और प्रूफ रीडिंग सरिलानी। एभली पुस्तक प्रथम थर पर छपा जा दृष्टिहीन छात्र छात्री यह बेस उपयोगी हो पार बोली आशा कर। चलित वर्ष जो दुज पाइले प्रशासनिक सेवा ओडिशा प्रशासनिक सेवा से परिप्रेक्षी गवर्नमेंट आम कहला जो जहाँ से दैनद कार्यधारा जहाँ जहाँ प्रशासनिक पुस्तक सब दरकार से गुड़क ब्रेल करने 37 पुस्तक चिन्हट होमें भी 20 पुस्तक प्राय ब्रेल कर दे सारे एवं ला बुक्स अनेक गुट ला बुक्स सफाला जहाँफल कि आमर ब्लाइंड पाने युड़ पढ़ी पारे आने प्रशासनिक क्षेत्र में आगु आगे पारे। दृष्टिहीन छात्र छात्री मानू पाठ्य पुस्तिका जोगाई ब्रह्मपुर में मानुआल ब्रेल छापाखाना करा तेज आवश्यकता पूरण नठार कंप्यूटरीकृत ब्रेल मुद्रण जंत्र बसाला। आम राज्य में दृष्टिहीन छात्र छात्री को केवल विद्यालय स्तर में बही मिली हेले कॉलेज एवं विश्वविद्यालय स्तर में कौन बही मिलूना जदि उच्च शिक्षा एम बही छपा जाता ताहले प्रशासनिक स्तर में सफल हो पारते। सेपटे उच्च शिक्षा पुस्तक छपा जा किसी असंभव नुहे ब्रेल मुद्रणालय परिचालक। अधिक कर्मचारी निजुक्ति सहित ठिक समय उचित प्राप्य प्रदान एवं सरकारी कर्मचारी मान्यता देने एसबू हो पारे स्पष्ट कर। जदि कॉलेज स्तर जदि ब्रेल बुक जगै दिगला बोले आमे मध्य दिने ना दिने आईएएस ओएएस आमर मध्य संभावना अच्छे आमे मध्य देखेबु आमे मध्य सेति प्राउड फील करूँ आमे निजु को निजे नहीं जहाँ इनपुट दरकार आमे जदि देई पारु गवर्नमेंट जदि दिए ताहले निश्चय कॉलेज पे बही हबो। पुणी आमर बहुत गुडे साहित्य कविता एमती कि महाभारत हो भागवत हो बहुत गुड़े जिनस आम संस्कृति वर्तमान सुधा ब्लाइंड लोकों पाखे पहुंची पाए। खाली पाठ्य पुस्तिका नुहे अन्यान्य अदरकारी पुस्तक भी ब्रेल रे छपा गले राज्यर दृष्टिहीन छात्र छात्री माने बेस उपकृत हो पारे। ब्रह्मपुर कैमरामैन प्रदीप्त परीक्षा शक्तिधर राजगुरु न्यूज 18 ओडिया। न्यूज 18 ओडिया रे प्रसारित खबर प्रभाव मयूरभंज बारीपदा म्युनिसिपालिटी 14 नंबर वार्ड जमुना पसार दुख सुनी प्रशासन तांकु मिली भत्ता घरटे लगे मिली प्रतिश्रुति। जमुना स्वामी 6 वर्ष तलु आरपारी को चली जाते स्वामी जीवापुर अत्यंत असहाय हो पड़ते जमुना साहा भंगा पलिथिन कुड़िया वृद्धा समय केवल साहय कर बहित झी जमुना बंचवा लगी स्टेसन चटपट बिक्री कैसे जहां मिले से चलती
ବର୍ଷା ଦିନେ ଦୁଃଖ ତ କହିବା ନ କହିବା ଭଲ। ବତା ଏବଂ ଘରଟିଏ ଲାଗି କାଉନ୍ସିଲରଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଯାଏ ବୁଲିଥିଲେ ଯମୁନା, ମାତ୍ର ଗୁହାରୀ କେହି ବି ଶୁଣି ନଥିଲେ। ଶେଷରେ ନ୍ୟୁଜ୍ 18 ଓଡ଼ିଆରେ ଯମୁନାର ଦୁଃଖ କାହାଣୀ ପ୍ରସାରିତ ହେବା ପରେ ଭତ୍ତା ଯୋଜନାରେ ସାମିଲ ହୋଇଛନ୍ତି ଯମୁନା। ସେହିପରି ଖୁବ୍ ଶୀଘ୍ର ଘର ଲାଗି ପଦକ୍ଷେପ ନିଆଯିବ ବୋଲି ମିଳିଛି ପ୍ରତିଶ୍ରୁତି। ନ୍ୟୁଜ୍ 18 ଓଡ଼ିଆରେ ବାହାରିଲା ପରେ ଭତ୍ତାଟା ହେଇଛି ପାଇଛି, ଆଉ ଘର ଜାଗା ପାଇଁ ବହୁତ ସୁବିଧା ଇଏ ହେଉଛି। ସରକାର ପ୍ରତିଶ୍ରୁତି ଦେଇଛନ୍ତି ଆଉ ଜାଗାଟା ଦେବେ ପାଇଁ। ଯମୁନା ପଇସା ପୂର୍ବରୁ ବହୁତ ଅସୁବିଧାରେ ଥିଲେ, ହାଟ ତରକାରୀ ବିକିକି ଚଳୁଥିଲେ, ଆଉ ତାଙ୍କ ସ୍ୱାମୀ ମଲା ପାଖରୁ ଭତ୍ତା ପାଉନଥିଲେ। ପ୍ରତ୍ୟେକ ସରକାରୀ ଜାଗାକୁ ସେ ଯାଇକି କହିଛନ୍ତି, କିନ୍ତୁ କେହି ବୁଝୁନଥିଲେ। ଯେବେଠୁ ନ୍ୟୁଜ୍ 18 ମାଧ୍ୟମରେ ଆମେ ଜଣେଇଲେ ପ୍ରଶାସନକୁ, ତ ଆମେ ଏତିକି ଏବେ ସିଏ ଭତ୍ତା ପାଉଛନ୍ତି, ଆଉ ତାଙ୍କର ଘର ନାହିଁ। ସରକାରୀ ଜାଗାରେ ଯେମାନେ ରହୁଛନ୍ତି ସେମାନଙ୍କୁ ଘର ଦେବେ ବୋଲି ପ୍ରଶାସନ ତରଫରୁ ଆମେ ପ୍ରତିଶ୍ରୁତି ମିଳିଛି। 18 ଚ୍ୟାନେଲ ଯେଉଁ ଗୋଟେ ନିଷ୍ପେଷିତ ଗୋଟେ ଅବ୍ୟବସ୍ଥା ଭିତରେ ମହିଳାଟି ପଡ଼ିଥିଲା ରେଲୱେ ପାଖରେ, ଯେଉଁଙ୍କୁ ଅବଗତ କରାଇଲେ, ଯାହାଫଳରେ ଆମର ବି ମିଷ୍ଟେକ୍ ହୋଇଯାଇଥିଲା। ତେଣୁ ଆମେ ଆପଣଙ୍କ ଦ୍ୱାରା ଯେତେବେଳେ ଅବଗତ ହେଲୁ ତାକୁ ଆମେ ନ୍ୟାୟ ଦେଲୁ, ଏବଂ ଯେଉଁ ଭତ୍ତା ଦେବା କଥା ଆମେ ଭତ୍ତା ଦେଲୁ। ଏବଂ ଯେଉଁ ଘର କଥା ଆପଣ କହିଛନ୍ତି, ଘର କଥା ଗୋଟେ ସଂଘୀୟ ବ୍ୟବସ୍ଥାରେ ହେବ, ସେ ତ ରେଲୱେ ଜାଗା ଉପରେ ଅଛି। ସରକାର ଯୋଜନା ଆରମ୍ଭ ହୋଇଗଲାଣି, ଡ୍ରୋନ୍ କ୍ୟାମେରା ଘୁରିଲାଣି। ଆମେ ଚାହୁଁଛୁ ପ୍ରତ୍ୟେକ ଗରିବ ଲୋକ ସେ ବ୍ୟବସ୍ଥା ଭିତରେ ଆସନ୍ତୁ, ଯାହା ବି ହେଉ ଆମେ 100% ଚେଷ୍ଟା କରିବୁ ସଂଘୀୟ ବ୍ୟବସ୍ଥାରେ ତାକୁ କେମିତି ଘରଟିଏ ମିଳିବ। ଖୋଲୁଛି ଟି ସିଣ୍ଡିକେଟ୍, ଟିଟୋର ଅପରାଧ ସାମ୍ରାଜ୍ୟର ଗୋଟିଏ ପରେ ଗୋଟିଏ ପେଢ଼ି ଖୋଲୁଛି କ୍ରାଇମ୍ବ୍ରାଞ୍ଚ ଏସ୍ଟିଏଫ୍। ଅଧିକ ଖୋଳତାଡ଼ ପାଇଁ ଟିଟୋକୁ ଆଜିଠୁ ପୁଣି ଚାରିଦିନିଆ ରିମାଣ୍ଡରେ ଆଣିବ ଏସ୍ଟିଏଫ୍। ଠିକାଦାର ବୁଢ଼ା ଲେଙ୍କାଠାରୁ 70 ଲକ୍ଷ ଟଙ୍କା ଦାଦାବଟି ମାମଲାରେ ଟିଟୋକୁ ଅଧିକ ପଚରାଉଚରା କରାଯିବ। ପୂର୍ବରୁ ମଧ୍ୟ 3ଟି ପର୍ଯ୍ୟାୟରେ ଟିଟୋକୁ 12 ଦିନ ରିମାଣ୍ଡରେ ନେଇ ପଚରାଉଚରା କରିସାରିଛି ଏସ୍ଟିଏଫ୍। ଏ ସମୟରେ ଏସ୍ଟିଏଫ୍ ହାତରେ ଲାଗିଛି ଅନେକ ତଥ୍ୟ। ଜୁନ୍ 30ରେ ଟିଟୋକୁ ଏସ୍ଟିଏଫ୍ ଗିରଫ କରିଥିଲା। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ପୋଲିସ ବେଆଇନ ମୋରମ ଚାଲାଣ ବେଳେ 6ଟି ଟ୍ରକ୍ ଜବତ କରିଛି। ଚଣ୍ଡିଖୋଲରୁ ଟିଟୋ ଗିରଫ ହେବା ପରେ ମଧ୍ୟ ଆଉ କିଛି ମାଫିଆ ଏବେ ବି ସମ୍ପୃକ୍ତ ଅଞ୍ଚଳରେ ମୋରମ, ମାଙ୍କଡ଼ା ଏବଂ କଳାପଥର ଆଦି ଚୋରାଚାଲାଣରେ ସକ୍ରିୟ ଥିବା ଜଣାପଡ଼ିଛି। ତେବେ ଏହି ମାଫିଆମାନେ ଆଲାମଗିରି ପାହାଡ଼ରୁ ମୋରମ ଚାଲାଣ କରୁଥିବା ବେଳେ ସ୍ଥାନୀୟ ପୋଲିସ ମାତ୍ର 6ଟି ଟ୍ରକ୍କୁ ଜବତ କରିଥିବା ସୂଚନା ଦେଇଛି। ସେପଟେ ବାଲିଚନ୍ଦ୍ରପୁର ଥାନା ଅଞ୍ଚଳରେ ବିଭିନ୍ନ ସମୟରେ ପୋଲିସର ଜ୍ଞାତସ୍ତରରେ ମୋରମ ଚୋରା ହେଉଥିବା ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆରେ ହାତୀ ଆତଙ୍କ। ଚମ୍ପୁଆ ପୌରାଞ୍ଚଳର 5 ନମ୍ବର ୱାର୍ଡରେ ଗତକାଲି 2ଟି ଦନ୍ତା ହାତୀ ପଶିବାରୁ ଆତଙ୍କିତ ସ୍ଥାନୀୟ ବାସିନ୍ଦା। ବନ ବିଭାଗ କର୍ମଚାରୀ ହାତୀ ଘୋଡ଼ାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ଏହି ହାତୀ 2ଟି ପଡ଼ୋଶୀ ରାଜ୍ୟରୁ ଚମ୍ପୁଆକୁ ପଶି ଆସିଥିବା ଅନୁମାନ କରାଯାଉଛି। ବୈତରଣୀ ନଦୀ ନିକଟରେ ଥିବା ସାଗୁଆନ ଜଙ୍ଗଲରେ 2ଟି ଦନ୍ତା ହାତୀ ଅଟକି ରହିଛନ୍ତି। ଛୋଟ ଗାଁ ହେଲେ କାରିଗରୀରେ ରାଜ୍ୟରେ ରହିଛି ପ୍ରସିଦ୍ଧି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପଦ୍ମନାଥପୁରର ଶାଢ଼ୀର ଚାହିଦା କେବଳ ରାଜ୍ୟରେ ନୁହେଁ, ସାରା ଦେଶରେ ବି ରହିଛି। ଗାଁର ଅଧିକାଂଶ ପରିବାର ପିଢ଼ି ପିଢ଼ି ଧରି ନିୟୋଜିତ ହୋଇଆସିଛନ୍ତି ଏହି କାମରେ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ। ଗାଁର ନାଁ ପଦ୍ମନାଭପୁର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ଏହି ଗାଁ ଦେଖିବାକୁ ଛୋଟ, କିନ୍ତୁ ଏଠାରେ ବାସ କରୁଥିବା କାରିଗରଙ୍କ କାମ ଆଣିଛି ବେଶ ପ୍ରସିଦ୍ଧି। ଗ୍ରାମବାସୀ ତିଆରି କରନ୍ତି ଶାଢ଼ୀ, ଯାହାର ଖ୍ୟାତି ରହିଛି ରାଜ୍ୟ ତଥା ରାଜ୍ୟ ବାହାରେ। ତନ୍ତୁ ବାୟ ସହଯୋଗ ସମିତିଠାରୁ ସୂତା ଆଣି କାରିଗର ମଣ୍ଡ ଦେବା ସହ ଏହାକୁ ଯୋଡ଼ା କରିଥାନ୍ତି। ତନ୍ତ ମେସିନ୍ରେ ଏହି ଯୋଡ଼ାକୁ ଫିଟାଇ ସାଇଜ୍ କରି ରଖାଯିବା ପରେ ଆରମ୍ଭ ହୋଇଥାଏ ଶାଢ଼ୀ ବୁଣ। ଗୋଟିଏ ଶାଢ଼ୀ ପ୍ରସ୍ତୁତ କରିବା ନିମନ୍ତେ ଲାଗିଯାଇଥାଏ ପ୍ରାୟ 1.5 ଦିନ। ସାରା ପରିବାର ଲାଗିଥାନ୍ତି ଏହି କାମରେ। ପ୍ରଥମେ ଆମେ ସୋସାଇଟିରୁ ସୂତା ଆଣୁଛୁ, ତାକୁ ଆମେ ଡାବା ତିଆରି କରୁଛୁ। ଡାବାରେ ଆମେ ଲୁଣ୍ଡିକି ଦେଉଛୁ, ଲୁଣ୍ଡିରେ ଆଣିଲା ପରେ ଆମେ ତାକୁ ମଣ୍ଡ ଦେଇକରି ଆମେ ପାଗ ବନଉଛୁ। ମୋର ଗୋଟେ ଶାଢ଼ୀକି ଆଜ୍ଞା ଗୋଟେ ଦିନ, କେବେ କରେଣ୍ଟ ପ୍ରୋବ୍ଲେମ୍ ହେଲେ ମାତ୍ର 1.5 ଦିନ ଲାଗେ। ମୋର ପାଠପଢ଼ା ସରି ଆସିଲା ପରେ କିଛି ଏନ୍ଜୟମେଣ୍ଟ ନଥାଏ, ଘରୁ ଆସିଲା ପରେ କାମରେ ଲାଗିଲେ ପରିବାରକୁ ଟିକେ ସାହାଯ୍ୟ ହେଉଛି।
ଆଉ ଦୁଇ ପଇସା ରୋଜଗାର କରିପାରୁଛୁ। ଗୋଟିଏ ଶାଢ଼ୀ ତିଆରି କରିବା ଲାଗି କାରିଗରଙ୍କୁ ମିଳିଥାଏ 350-400 ଟଙ୍କା। ଶାଢ଼ୀ ତିଆରି ହେଲେ କାରିଗର ସେଗୁଡ଼ିକୁ ବିକିଥାନ୍ତି ତନ୍ତବାୟ ସହଯୋଗ ସମିତିକୁ। କାରିଗରଙ୍କୁ ସେମାନଙ୍କ ମଜୁରି ପ୍ରଦାନ କରିଥାଏ ଏହି ସମିତି। ପରେ ଶାଢ଼ୀଗୁଡ଼ିକୁ ପଠାଯାଇଥାଏ ଭୁବନେଶ୍ୱରର ବୟାନିକାକୁ। ପଦ୍ମନାଭପୁରର ପ୍ରସିଦ୍ଧ ଶାଢ଼ୀ ସାରା ରାଜ୍ୟରେ ହୋଇଥାଏ ଉପଲବ୍ଧ। ମାର୍କେଟ ଯାହା ବଢି ବଢି ଯାଉଛି ସେ ତୁଳନାରେ ଆମର ମଜୁରିଗୁଡ଼ା ବଢ଼ୁନି। ବର୍ତ୍ତମାନ ଲୁଗା ତ ବହୁତ ଡିମାଣ୍ଡ ଅଛି, କିନ୍ତୁ କାମ କରିବା ଲୋକ ଆଉ ଏ କାମ ପ୍ରତି ଆଗ୍ରହ କରୁନାହାନ୍ତି। ସମୟରେ ଟଙ୍କା 300-400 ମଜୁରି ପଡ଼ୁଛି, ସେଥିପାଇଁ କାମ ପ୍ରତି ନୂଆ ପିଢ଼ିଆ କରିବାକୁ ଆଗ୍ରହ ନାହାନ୍ତି। ଆମେ ମଜୁରି 450-550 ପର୍ଯ୍ୟନ୍ତ ମଜୁରି ଦେଉଛୁ ଶାଢ଼ୀ ପ୍ରତି। ତାପରେ ସେଇ ଶାଢ଼ୀ ମଜୁରି ସୂତା ମୂଲ୍ୟ ପକାଇକିରି ଆମେ ପ୍ରଫିଟ୍ ଇନକ୍ଲୁଡ଼ିଂ କରିକିରି ବଜାରରେ ବିକ୍ରି କରୁଛୁ। ବିକ୍ରି ହେଲା ପରେ ଯାହା ଇଏ ହେବ ତାଙ୍କୁ ଆଉଥରେ ସୂତା କିଣୁଛୁ, ଲୋକଙ୍କୁ ମଜୁରି ଦେଉଛୁ। କାହିଁ କେତେ କାଳ ଧରି ଶାଢ଼ୀ ତିଆରିରେ ପଦ୍ମନାଭପୁର ବଜାୟ ରଖିଛି ନିଜର ପ୍ରସିଦ୍ଧି। ଗଞ୍ଜାମ ଜିଲ୍ଲା ପଦ୍ମନାଭପୁରରୁ କୈଳାଶ ବେହେରା, ନ୍ୟୁଜ୍ 18 ଓଡ଼ିଆ। ଯୁବ ଦକ୍ଷତାର ବିକାଶ ପାଇଁ ସୁଯୋଗ ସୃଷ୍ଟି କରିବାକୁ ଯୁବ ଉଦ୍ୟୋଗୀ ସୃଷ୍ଟି କରିବାର ଆବଶ୍ୟକତା ଅଛି। ଏହାଦ୍ୱାରା ଅଧିକ ଯୁବଗୋଷ୍ଠୀ ଆତ୍ମନିର୍ଭରଶୀଳ ହେବା ସହିତ କର୍ମନିଯୁକ୍ତି ପାଇଁ ବ୍ୟାପକ ସୁଯୋଗ ସୃଷ୍ଟି ହୋଇପାରିବ। ଏହି ଲକ୍ଷ୍ୟରେ ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି ଓଡ଼ିଶା ୟଙ୍ଗ ଏଣ୍ଟରପ୍ରେନର୍ସ ମିଟ୍ 2018। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ 70ରୁ ଅଧିକ ଯୁବ ଶିଳ୍ପଦ୍ୟୋଗୀ ଯୋଗ ଦେଇଥିଲେ। ଆମେ ବହୁତ କିଛି ଜିନିଷ ଆମେ ଜାଣିନୁ, ସେଇ ଜିନିଷଗୁଡ଼ାକୁ ଆମେ ଜଣାଇବାକୁ ଚାହୁଁଛୁ। ଯେମିତି ବହୁତ ପିଲା ଜାଣିନାହାନ୍ତି କି ଫାଇନାନ୍ସ କେମିତି ତାଙ୍କର କରିବେ ତାଙ୍କର ବିଜନେସ୍କୁ, କିମ୍ବା ତାଙ୍କର GST ବିଷୟରେ ଟାକ୍ସେସନ୍ ବିଷୟରେ କିଏ ଜାଣିନାହାନ୍ତି, ତ ସେଇଗୁଡ଼ା ବିଷୟରେ ଆମେ ଏଇଠି ତାଙ୍କୁ ନରିଶ କରିବୁ। କିନ୍ତୁ ସବୁବେଳେ ଦେଖିବେ ଆପଣ ଯେଉଁ ଦେଶରେ କିମ୍ବା ଯେଉଁ ରାଜ୍ୟରେ ଅନ୍ତରପ୍ରିନିୟରସିପ୍ଟା ସକ୍ସେସଫୁଲ୍ ସେଇଟା କାହିଁକି ହେଇଛି, ବିକଜ୍ ଆମର ସେଠି ଗୋଟେ ଇକୋସିଷ୍ଟମ୍ ତିଆରି ହେଇଛି। ଆପଣ ଯଦି ଗୋଟେ ଲୋକ ଅନ୍ତରପ୍ରିନିୟରସିପ୍ ଷ୍ଟାର୍ଟ କରିକି ଫେଲିଅର୍ ହେଇଗଲା, ଆମର ସବୁବେଳେ ସୋସାଇଟି ସପୋର୍ଟ କରେ। ଯେଉଁ ସୋସାଇଟି ସପୋର୍ଟ କରେ, ହ୍ୟାଣ୍ଡ ହୋଲ୍ଡିଂ କରେ କି ହଁ ଫେଲ୍ ହେଲେ କିଛି ଅସୁବିଧା ନାହିଁ, ମାଡ଼ିଚାଲ, ତାହେଲେ ଆମେ ସକ୍ସେସଫୁଲ୍ ହେବା। ଆମର କ'ଣ ସବୁବେଳେ ଡରେଇଦେଉ ଆମେ, ଗୋଟେ ଲୋକ ଷ୍ଟାର୍ଟ କରିନି ତାକୁ ଆମେ ଫେଲିଅର୍ କରିଦେବା, କହ ଆରେ ଏତେ ବଡ଼ ବଡ଼ ଲୋକ ସବୁ ଷ୍ଟାର୍ଟ କରି ଫେଲିଅର୍ ହେଇଯାଆନ୍ତୁ, କାହିଁକି ସେଥିରେ ପଶୁ ମୁଣ୍ଡ ପୁରାଉଛୁ, ତେଣୁ ଆମର ମେଣ୍ଟାଲ୍ କଣ୍ଡିସନିଂଟା ହେଲା ଫାର୍ଷ୍ଟ। ରଥ ପାଇଁ କାଠ ଯୋଗାଇ ଦେବାକୁ ଅଭିନବ ପ୍ରୟାସ ଆରମ୍ଭ କରିଛି ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ। ରଥ ତିଆରି କାଠର ଚାରାକୁ ପ୍ରତି ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରିଛି ସଂସ୍ଥା। ପ୍ରତ୍ୟେକ ଛାତ୍ରଛାତ୍ରୀ 2 ଲେଖାଏଁ ଚାରା ରୋପଣ କରିବେ। ଚାରାଟି ବଢ଼ିବା ପରେ ବୃକ୍ଷକୁ ଶ୍ରୀମନ୍ଦିରକୁ ପ୍ରଦାନ କରିବେ। ସଂସ୍ଥାନର 2 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଫାଶୀ ଧୌରା କାଠ ପ୍ରଦାନ କରାଯାଇଛି। ଏଥିପାଇଁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଗଜପତି ମହାରାଜ ଦିବ୍ୟ ସିଂ ଦେଓ, ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ଜଙ୍ଗଲ ଏବଂ ପରିବେଶ ବିଭାଗ ସଚିବ ସୁରେଶ ମହାପାତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ସରକାରଙ୍କ ତରଫରୁ, ବନ ବିଭାଗ ତରଫରୁ ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପ ଭଳିଆ ସୁନ୍ଦର କାର୍ଯ୍ୟକ୍ରମ ସହିତ ଏଇ ଯେଉଁ ଆମର ବର୍ତ୍ତମାନ ଯୋଜନା ଆରମ୍ଭ ହେଲା, ଏସବୁ ମିଶାଇକି ଆମେ ଆଶା କରୁ ଯେ ମହାପ୍ରଭୁଙ୍କର ରଥଯାତ୍ରା ପାଇଁ, ରଥ ନିର୍ମାଣ ପାଇଁ କେବେ ହେଲେ କାଠର ଅଭାବ ହେବ ନାହିଁ। ପ୍ରତିବର୍ଷ 20-30 ହଜାର ନୂଆ ପିଲା ଆସୁଥିବେ, ତାପରେ ନୂଆ ପିଲା ମିଶୁଥିବେ, ତେଣୁ ଏହାର ସଂଖ୍ୟା ବଢ଼ିବ। ପ୍ରତ୍ୟେକ ଲୋକ ତା ଘରେ ଗଛ ଲଗାଇବାର ସେ ଗୋଟେ ଶିକ୍ଷା ପାଇପାରିବେ। ଭୁବନେଶ୍ୱରରେ ନିର୍ମାଣ ହେବାକୁ ଯାଉଛି ଶହୀଦ ସ୍ମୃତିସ୍ତମ୍ଭ। ଏହି ଅବସରରେ ଭଦ୍ରକ ଇରମ ଏବଂ ଲୁଣିଆରୁ ମାଟି ସଂଗ୍ରହ ହୋଇଥିବା କଳସ ଯାତ୍ରାକୁ ଯାଜପୁର ଚାଣ୍ଡିଖୋଲରେ ଦିଆଯାଇଛି ସମ୍ବର୍ଦ୍ଧନା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ତଥା ବିଧାନସଭାର ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ ଉପସ୍ଥିତ ରହି ବୀର ମାଟିକୁ ସ୍ୱାଗତ ଜଣାଇଥିଲେ। ଦେଶର ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିବା ଓଡ଼ିଶାର ବୀର ଶହୀଦମାନଙ୍କ ସ୍ମୃତିକୁ ଜୀବିତ ରଖିବା ଲକ୍ଷ୍ୟରେ ଭୁବନେଶ୍ୱରରେ ନିର୍ମାଣ ହେବାକୁ ଯାଉଛି ଶହୀଦ ସ୍ମୃତିସ୍ତମ୍ଭ। ସେଥିପାଇଁ ରାଜ୍ୟର ବିଭିନ୍ନ ସଂଗ୍ରାମୀ ପୀଠରୁ ସଂଗୃହୀତ ହେଉଛି ରକ୍ତ ଭିଜା ମାଟି। ଆଗାମୀ କ୍ରାନ୍ତି ଦିବସ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ସାରା ରାଜ୍ୟରୁ 30 ସ୍ଥାନରୁ ଶହୀଦ ପୀଠରୁ ମୂର୍ତ୍ତିକା ସଂଗ୍ରହ ହୋଇ ଆଗାମୀ ଦିନରେ ଏକ ରାଜ୍ୟସ୍ତରୀୟ ଶହୀଦ ସ୍ତମ୍ଭ ପ୍ରତିଷ୍ଠା ହେବ, ଏବଂ ସେଇଥିପାଇଁ ଧନ୍ୟବାଦ ଦେବୀ ବଡ଼ଚଣାବାସୀଙ୍କୁ ଆଜି ସ୍ୱାଗତ ଜଣାଇଛନ୍ତି ଶହୀଦ ଭିଜା ରକ୍ତ ମାଟି ଲୁଣିଆର ମାଟି। ସେହି ପୀଠରୁ ଆଜି ଏଇ ଯେଉଁ ପବିତ୍ର ମାଟି ଆସିଛି, ରକ୍ତ ଭିଜା ମାଟି ଆସିଛି, ସଂଗ୍ରାମର ଇତିହାସକୁ ଯିଏ ବହନ କରୁଛି ସେ ମାଟିକି ତ ଆମେ ବଡ଼ଚଣା ମାଟିରେ ଚଣ୍ଡିଖୋଲରେ ସ୍ୱାଗତ କରିଛୁ। ଏବଂ ଯେଉଁ ଯାତ୍ରୀମାନେ ମଧ୍ୟ ସାଙ୍ଗରେ ଆସିଛନ୍ତି, ବିଧାୟକଙ୍କ ସମେତ, ଧାମନଗର ବିଧାୟକଙ୍କ ସମେତ, ସମସ୍ତଙ୍କୁ ସ୍ୱାଗତ କରୁଛୁ। ଇଏ ଭାରତ ସମସ୍ତ ଜିଲ୍ଲା ରିପୋର୍ଟକୁ ଏଠି ରଖିବା। ନମସ୍କାର।